ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଶନିବାର ସକାଳର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ସରିଲା ପ୍ରାର୍ଥୀପତ୍ର ଦାଖଲ ପଚିଶରେ ଆସିବ ଚୂଡ଼ାନ୍ତ ତାଲିକା ଆଗାମୀ ଚବିଶ ଘଣ୍ଟାରେ ଉପକୂଳ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ଓଡ଼ିଶା ପ୍ରଶାସନିକ ସେବାରେ ଏଗାର ଜଣ ବରିଷ୍ଠ ଅଧିକାରୀଙ୍କୁ ଶୁକ୍ରବାର କେନ୍ଦ୍ର ସରକାର ଆଇଏସ୍ ପଦବୀକୁ ପଦୋନ୍ନତି ଦେଇଛନ୍ତି ତପସ୍ୱୀଙ୍କ ନିର୍ବାଚନ ଲଢ଼ିବା କୌଣସି ସ୍ପଷ୍ଟୀକରଣ ନାହିଁ ସତାୟୁ ସ୍ୱାଧୀନତା ସଂଗ୍ରାମୀ ଜିତେନ୍ଦ୍ର ପ୍ରଧାନଙ୍କ ଦେହାନ୍ତାୱାର ନାହିଁ ତ ଭୋଟ୍ ନାହିଁ ଜିଲ୍ଲାପାଳଙ୍କ ସହିତ ବୈଠକ ବିଫଳ ପାଞ୍ଚ ପଞ୍ଚାୟତର ନାମାଙ୍କନ ଦାଖଲ କଲେନି କୌଣସି ପ୍ରାର୍ଥୀ ଦେଓଗଡ଼ ଭୂଷଣ କାରଖାନାରେ ଅଘଟଣ ଭାଙ୍ଗିଲା ପ୍ୟାଲେଟ୍ ପ୍ଲାଣ୍ଟର ସିଲିରି ପ୍ଲଣ୍ଟ ଭାରତ ବିରୋଧୀ ପ୍ରଚାର ପ୍ରସାର କରୁଥିବା ପଇଁତିରିଶଟି ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲକ୍ କଲା କେନ୍ଦ୍ର ସରକାର ସରିଲା ନାମାଙ୍କନ ମଇଦାନରେ ହେଭି ୱେଟ୍ଙ୍କୁ ଟକ୍କର ଦେବେ ଉଚ୍ଚଶିକ୍ଷିତ ପଞ୍ଚାୟତ ନିର୍ବାଚନରେ ଗୋଟିଏ ପରିବାରର ତିନି ବୋହୂ ମାଆ ଝିଅ ବି ଲଢ଼ୁଛନ୍ତି ଢିଙ୍କିଆ ପ୍ରସଙ୍ଗରେ ହାଇକୋର୍ଟରେ ଶୁଣାଣି ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଇଣ୍ଡିଆ ଗେଟ୍ରୁ ଜାତୀୟ ଯୁଦ୍ଧ ସ୍ମାରକୀକୁ ସ୍ଥାନାନ୍ତରିତ କଲେ ଅମର ଯବାନ ଜ୍ୟୋତି ଆଇସିସିଆଇ ବ୍ୟାଙ୍କର କ୍ରେଡ଼ିଟ୍ କାର୍ଡ଼ ୟୁଜର୍ସଙ୍କୁ ଝଟକା ଏଣିକି ଦେବାକୁ ପଡ଼ିବ ଅତିରିକ୍ତ ଚାର୍ଜ ହ୍ୱାଟ୍ସଆପ୍ରେ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ୍ ପଠାଇବାକୁ ବାରଣ କଲେ କେନ୍ଦ୍ର ସରକାର କୋ ଇନ୍ ଆପ୍ରେ ବଡ଼ ପରିବର୍ତ୍ତନ ଏଣିକି ମୋବାଇଲ୍ରେ ଗୋଟିଏ ନମ୍ବରରୁ ଛଅ ଜଣ ଟିକାକରଣ ପାଇଁ ହୋଇପାରିବ ପଞ୍ଜିକରଣ କରୋନାରେ ବିଦେଶରୁ ଆସୁଥିବା ଯାତ୍ରୀଙ୍କ ଲାଗି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନୂଆ ଗାଇଡ଼ଲାଇନ୍ସ ଜରୁରୀ ନୁହେଁ ଆଇସୋଲେସନ୍ ଉତ୍ତରପ୍ରଦେଶରେ କଂଗ୍ରେସର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ପ୍ରିୟଙ୍କା ଗାନ୍ଧୀ ପାନାଜୀ ଆସନରୁ ସ୍ୱାଧୀନରେ ଲଢ଼ିବେ ମନୋହର ପାରିକରଙ୍କ ପୁଅ ଉତ୍କଳ ପାରିକର गत चबिस घन्टा मध्य ग्लोबाल्रिप्टो करेन्सी बजार पुञ्जीकरण पाँच दशमिक एक सात प्रतिशत ह्रासपा एक दशमिक आठ आठ ट्रिलियन डलरे पहचि रयल्स रेस्रे एयरक्राफ्टे रे टप स्पीड छ तेइस किलोमिटर प्रति घन्टा भागिला सबै रेकर्ड भीषण थमेरिका काडा बर्डरे चारि भारतीयको मृत्यु मनिष मस्तिष्कै लागप्स अन्य को पठाई पारे निज स्मृति ଓଡ଼ିଲା ଦୁନିଆରେ ସବୁଠୁ ବଡ଼ ବିମାନ ଆରୁସି ବାୟୁରେ ଲଞ୍ଚ ହୋଇପାରିବ ହାଇପରସୋନିକ୍ ଏୟାରକ୍ରାଫ୍ଟ ବିଶ୍ୱକପ୍ରେ ପଶିଲା କରୋନା ଭାରତରେ ପାଞ୍ଚ କ୍ରିକେଟର୍ କରୋନା ପଜିଟିଭ୍ ଦକ୍ଷିଣ ଆଫ୍ରିକାକୁ ବିଜୟ ପାଇଁ ଦୁଇଶହ ଅଠାଅଶୀ ରନ୍ରେ ଟାର୍ଗେଟ୍ ପନ୍ଥଙ୍କ ଦମଦାର ଅର୍ଦ୍ଧଶତକ